ନମ୍ବର ହେଲା 30 ନମ୍ବର ମ ବାଉଳରେ ସେ ଗୋଟେ ଶୂନଟା କାଟି ଦେଇଛ ବୋଧେ ଏଇଟା ଅଲାଯୁଗ ଷ୍ଟେଟମେଣ୍ଟ ଗାଁ ଗାଁ ବେକାର ସାଇ ସାଇ ବେକାର ଯୁଆଡ଼େ ଦେଖିବ ବେକାର ଲୋକ ଖାଇବାକୁ ପାଉନାହାନ୍ତି BA MA ଇଞ୍ଜିନିୟର ଡାକ୍ତରୀ ପାଠ ପାସ୍ କରି ବୁଲୁଛନ୍ତି ଫାର୍ମାସିଠୁ ଆରମ୍ଭ କରି ଏଇଠି ଜିଲ୍ଲା ବେକାର ଦେଖିବ ଓଡ଼ିଶା ଯଦି ବେକାରରେ ଇଣ୍ଡିଆର ହେଉଛି 30 ସେ ବୋଗସ୍ ଷ୍ଟେଟମେଣ୍ଟ ଓଡ଼ିଶା ସରକାର ଟୋଟାଲ୍ ଫେଲୋର ବେକାର ସମସ୍ୟା ଦୂର କରିବା ପାଇଁ ଏଇ ଯେଉଁ ଝିଅ ମୋ ପୁଅ ସବୁ ରେଜିଷ୍ଟ୍ରି କରିଛନ୍ତି 67,000 ବେକାର ଯୁବକ ଯୁବତୀ ରେଜିଷ୍ଟ୍ରି କରିଛନ୍ତି ଇମ୍ପ୍ଲୟମେଣ୍ଟରେ କାହିଁ ଇମ୍ପ୍ଲୟମେଣ୍ଟ କେଉଁ ଇମ୍ପ୍ଲୟମେଣ୍ଟ ନା ସରକାରରେ ଇମ୍ପ୍ଲୟମେଣ୍ଟ ନାହିଁ ନା କର୍ପୋରେସନ ଯଦି ଏଠି ଯେଉଁମାନେ ସରକାର କରିଛନ୍ତି ଇଣ୍ଡଷ୍ଟ୍ରି ସେମାନେ ମଧ୍ୟ ଲୋକାଲ ପିଲାଙ୍କୁ ଆପାର୍ଟମେଣ୍ଟ ଦେଉନାହାନ୍ତି ତାମିଲନାଡ଼ୁ କର୍ଣ୍ଣାଟକ ବିହାର ୱେଷ୍ଟବେଙ୍ଗଲରୁ ଆଣୁଛନ୍ତି ସରକାରଙ୍କର ଲଗାମ କିଛି ନାହିଁ ସରକାରଙ୍କୁ ବାରମ୍ବାର କହୁଛୁ ଲୋକାଲ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ହେଇଛି ଲୋକାଲ ଲୋକଙ୍କୁ ଆପାର୍ଟମେଣ୍ଟ ଦିଅ କେଉଁଠି ନାହିଁ ବରୁଣାଇ ଫରୁଣାଇ ଧରି ଚନ୍ଦ୍ରଶେଖର ଫୁଟ ଜଟଣୀ ଫରଣୀ କାହିଁକି କେଉଁଠି ଲୋକାଲ ଥିଲା ପାରୁନାହାନ୍ତି ବିରାଟ ଆନ୍ଦୋଳନ କରିବାକୁ ଆମେ ଯାଉଛୁ ଆମ ଜମି ଯାଇଛି ଆମ ସମ୍ପତ୍ତି ଯାଇଛି ତୁମେ ଇଣ୍ଡଷ୍ଟ୍ରି କରିଛ ଯଦି ଆମ ଲୋକାଲ ପିଲା ନିଯୁକ୍ତି ନ ପାଇବ ୟାର ବିରାଟ ବିସ୍ଫୋରଣ ହେବ ଏ ନଗଦ ହେବାକୁ ଯାଉଛି ଆଉ ଏ କ'ଣ ବେକାର ସମସ୍ୟା ଦୂରୀକରଣ କରିବ ନବୀନ ସରକାର ଶସ୍ତା ଟକ୍।